ଦିଲୀପ ବଗର୍ତ୍ତୀ, ଗୋପାଳ ପାରିକ, ମନୋଜ ସିଂ, ରାଜୁ ଭୋଇ ଗିରଫ ହୋଇଛନ୍ତି ଏବଂ ତାଙ୍କ ଭିତରେ ଆଉ ଜଣେ ଅଛନ୍ତି ଯିଏକି ଆବସେଣ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ। ତାଙ୍କଠାରୁ 25,300 ଟଙ୍କା, 3 ଗୋଟି ମୋଟରସାଇକେଲ, ତା ସହିତ ଯେଉଁ ବ୍ୟବହାର କରାଯାଇଥିଲା ଏ ହଣ୍ଡା ୟୁନିକର୍ନ ମୋଟରସାଇକେଲ ମଧ୍ୟ ଜବତ ହୋଇଛି, ଗୋଟିଏ ଭୁଜାଲି, 3 ମୋବାଇଲ ସେଟ୍, ଯେଉଁ କ୍ୟାସବ୍ୟାକ୍ଟାରେ ଟଙ୍କା ନେଇକି ଆସୁଥିଲେ ରିପୋର୍ଟ ରିସିଭ୍ କରିଛନ୍ତି, ସେ ଟଙ୍କା ପାଇଁଟା ମଧ୍ୟ ସିଜ୍ ହୋଇଛି ଏବଂ ସମସ୍ତଙ୍କୁ ଆଜି ଗିରଫ କରାହୋଇଛି ଏବଂ ପରିଚାଳନା କରାଯାଉଛି। 2023 ଦିନ ଅଡ଼ାଟାରେ ଥିବା କିରୋସିନ ଡିପୋ ଯେଉଁ ଅଛି ତା'ର ଏମ୍ପ୍ଲୟି ଯିଏ ମ୍ୟାନେଜର କାମ କରନ୍ତି ନିକୁଞ୍ଜ କିଶୋର ତରାଇ, ସେ ତାଙ୍କ ଭାଇ ସହିତ ସେଠିକି ଯାଇଥିଲେ ଏବଂ ଯେଉଁ ସଫ୍ଟୱେୟାର୍ମାନଙ୍କୁ କିରୋସିନ ଡିଷ୍ଟ୍ରିବ୍ୟୁଟ୍ କଲା ପରେ ତାଙ୍କର ଯେଉଁ ଟଙ୍କା କଲେକ୍ସନ୍ ହୋଇଥିଲା ପାଖାପାଖି 2,50,000 ଟଙ୍କା ସେ ଧରିକିରି ଫେରୁଥିଲେ। ଆଉ ଫେରିଲା ସମୟରେ ବାଟରେ ଢୁକାସେରା ପାଖରେ ଗୋଟେ ସ୍କୁଟିରେ, ଗୋଟେ ୟୁନିକର୍ନ ଗାଡ଼ିରେ, ବ୍ଲାକ୍ କଲର୍ ୟୁନିକର୍ନ ଗାଡ଼ିରେ 3 ବ୍ୟକ୍ତି ଆସିଲେ, ଅଜଣା ବ୍ୟକ୍ତି, ଏବଂ ସେମାନେ ତାଙ୍କୁ ଲାତ ମାରି ପକାଇଦେଲେ, ମାରପିଟ୍ କଲେ, ଭୁଜାଲି ଦେଖେଇଲେ ଏବଂ ସେ ଧରିଥିବା 2,50,000 ଟଙ୍କା ଲୁଟି ନେଇଥିଲେ। ସେ ସଂକ୍ରାନ୍ତରେ ବଲାଙ୍ଗୀର ସଦର ଥାନାରେ କେସ୍ ନମ୍ବର 231 ରୁଜୁ କରାଯାଇଥିଲା, 394 APC।